କେତେ କୁନି ଗଛଟେ, ତା ଦେହରେ କେତେ ଆମ୍ବ। କୁନି ଗଛରେ ମେଞ୍ଚେ ଆମ୍ବ ଦେଇଛି। ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲିବାକୁ ଆସିଥିଲି, ଦେଖିଲି ଗୋଟେ କୁନି ଗଛରେ କେତେ ଦିଶିଛି ଆମ୍ବ। ତାପରେ ଏଗୁଡ଼ାକ ଦେଖିଲି, କ'ଣ ଏଗୁଡ଼ା ଏକ୍ସରସାଇଜ କରୁଛନ୍ତି ସେମାନେ। ମୁଁ ଦେଖିପାରିବିନି, ମୁଁ ତାକୁ କିଛି କଲିନି, ପଳେଇ ଆଇଲି ଘରକୁ। ମୁଁ ଯାଉଛି, ତାପରେ ଆମ ଘରକୁ ପଳେଇ ଆସିଲି। କବାଟ ଠକ୍ ଠକ୍ କେତେ କଲିନି, ମାମା କବାଟ ଟିକେ ଖୋଲୁନି। ତାପରେ ମାମା କବାଟ ଖୋଲିଲା, ତ କେବେ କେତେ ଠକ୍ ଠକ୍ କରୁଛି। ମାମାକୁ ଛୁବୁନି ବୋଧେ, ଛୁବୁନି ମାମା କବାଟ ଖୋଲି ଟିକେ ପାଣି ଦେଲା ପିଇବାକୁ। ଓହୋ କି ଶାନ୍ତି। ପାଣି ବୋତଲଟା ଛାଲି ଦେଇକି ଯାଇଥିଲି ମାଉସୀ ଘରକୁ। ପାଣି ଟିକେ ପିଇ ପାରୁନଥିଲି, ସୁବିଧା ହେଉନଥିଲା। ପାଣି ପିଇଲି, ଶାନ୍ତି ଲାଗିଲା। ମୋ ଗାଡ଼ି ଟିକେ ଧରିକି ଟିକେ ବୁଲିଗଲି, ଭଲ ଲାଗିଲା। ତାପରେ ପାଣି ପିଇ ସାରି ମାମାକୁ କହିଲି ଟିକେ କ'ଣ ଖାଇବାକୁ ଦେ। ମାମା ସେଇଠୁ ଟିକେ ଆପେଲ ସିଝେଇକି ଦେଲା ଖାଇବାକୁ। ଖାଇଦେଲି, ଟିକେ ଖାଇ ଦେଇକି ଫେରେ ଖେଳିଲି। ତାପରେ ମାମା କହୁଛି ମୋତେ ଟିକେ ଦେ। ମୁଁ କହିଲି ନା ମୁଁ ଏକା ଖାଇମି। ତାପରେ ମାମା ଟିକେ ଗେଲ କଲା, ତାପରେ ମାମା ଟିକେ ଉବା ଦେଲା, ଗେଲ କଲା। ମାମାକୁ କେତେ କଥା କହିଲି ମାଉସୀ ଘରେ କ'ଣ କରିଥିଲି, ସବୁ କଥା ଅଛି ମାମା କହିଲି। ଆମ ମାମା